ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଯେଉଁ ତିନି ଜଣ ଅଭିଯୁକ୍ତ ରହିଥିଲେ, ତ ତିନି ଜଣଙ୍କ ମଧ୍ୟରୁ ଯିଏ DFO ଅଛନ୍ତି, ଯିଏ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଅଛନ୍ତି, ତାପରେ ରହିଛନ୍ତି ରୁଷେୟା। ଯିଏ ରୁଷେୟା ରହିଛନ୍ତି ସିଏ ଆଜି ହିଁ ମୁହଁ ଖୋଲିଛନ୍ତି କ'ଣ ହେଇଥିଲା ସେଦିନ ରାତିରେ। ସେ କହିଛନ୍ତି ଯେ ମୁଁ ସବୁ ଜାଣିଛି, ଦେଖିଛି ମଧ୍ୟ, କାରଣ ସେ ତାଙ୍କ କହିବା କଥା ସେ ଯେତେବେଳେ ଚିତ୍କାର ଶୁଣିଥିଲେ ତ ସିଏ ସେତେବେଳେ ଦୌଡ଼ି ଦୌଡ଼ି ହିଁ ଯାଇଥିଲେ। ଯାଇକି ହିଁ ସଙ୍ଗେ ସଙ୍ଗେ ଯେଉଁ ବିଦ୍ୟାଭାରତୀ ଥିଲେ ସିଏ ବି ବହୁତ ଜୋରରେ ଚିଲଉଥିଲେ, ଆବାଜ ବାହାର କରୁଥିଲେ, ଯାହାଫଳରେ ଦୁଇ ଜଣ ମିଶି ହିଁ ପାଣି ସୌମ୍ୟଙ୍କ ଉପରେ ଢାଳିଥିଲେ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ହସ୍ପିଟାଲକୁ ମଧ୍ୟ ସେ ଯାଇଥିଲେ କହିଛନ୍ତି, ତ ପାଣି ଢାଳିଲା ପରେ ସଙ୍ଗେ ସଙ୍ଗେ ଯାଇକି ସିଏ ଅଲଗା ଯେଉଁ ଲୋକ ଥିଲେ ତାଙ୍କୁ ବି ସିଏ ଡାକିକି ଆଣିଥିଲେ, ଅଲଗା ଯିଏ କର୍ମଚାରୀମାନେ ଥିଲେ ତାଙ୍କୁ ବି ଡାକିକି ସେ ଆଣିଥିଲେ ବୋଲି କହିଛନ୍ତି। ଆଉ ସିଏ କହିଛନ୍ତି ଯେ ସିଏ ଗୋଟେ ଜାଗାରେ ରୋଷେଇ କଲା ପରେ ପୁଣି ଆଉ ଜଣଙ୍କ ସାର୍ଙ୍କ ପାଖକୁ ଆସିଥିଲେ ରୋଷେଇ କରିବା ପାଇଁ, ତ ସେତେବେଳେ ହିଁ ସେ ଚିତ୍କାର ଶୁଣି ହିଁ ଆସିଥିଲେ ଆଉ ସଙ୍ଗେ ସଙ୍ଗେ ପାଣି ଢାଳିଥିଲେ, ସୌମ୍ୟ ପୋଡ଼ିଯିବାର ସେ ଦେଖିଥିଲେ ଆଉ ସଙ୍ଗେ ସଙ୍ଗେ ପାଣି ଢାଳିଥିଲେ। ସେଠୁ ହିଁ ତାଙ୍କ ସାଙ୍ଗରେ ବି ସିଏ ମଧ୍ୟ ହସ୍ପିଟାଲ ଯାଇଥିଲେ, ସୌମ୍ୟଙ୍କ ସହିତ ହସ୍ପିଟାଲ ଯାଇଥିଲେ ଆମ୍ବୁଲାନ୍ସ ଦ୍ୱାରା। ଆଉ ସିଏ ଆଗକୁ ମଧ୍ୟ ଆଉ କିଛି କହିନାହାନ୍ତି, ମୁହଁ ଖୋଲିନାହାନ୍ତି ସେମିତିକା କିଛି, ତାଙ୍କ ତ ଆହୁରି ଅଧିକା ଜେରା ପରେ ହିଁ ଆହୁରି ବହୁତ କିଛି କଥା ବାହାରିବ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ରୋଷେୟାଙ୍କ ଉପରେ ଆପଣଙ୍କର କିଛି କହିବାର ଅଛି, କିଛି କଥା ସେ ଲୁଚାଉଛନ୍ତି କି ଗୋଳଉଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।